ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ମିଳନୀ ରାୟଗଡ଼ା ସହରର ଠକକର ବାପା ଆଶ୍ରମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂଘର ରାଜ୍ୟ ଅଧ୍ୟକ୍ଷ ଦିଲୀପ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଜଦୁରମାନଙ୍କ ସମସ୍ୟା ସମାଧାନ ଉପରେ ଆଲୋଚନା କରିଥିଲେ। କେନ୍ଦ୍ର ସରକାରଙ୍କ ସଂଶୋଧିତ ଶ୍ରମିକ ନିୟମ ରହିଛି, ତାହା ଉପରେ ଆଲୋଚନା କରି କାର୍ଯ୍ୟପନ୍ଥା ଅବଲମ୍ବନ ନିମିତ୍ତ ସଚେତନତା କରାଯିବା ନେଇ ସୂଚନା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ସଭାପତି ଯୋଗେଶ୍ୱର ଦାସ ସଭାପତିତ୍ୱ କରିଥିଲେ। ଭାରତୀୟ ମଜଦୁର ସଂଘ ସହ ଅନୁବନ୍ଧିତ ଜିଲ୍ଲାର ବିଭିନ୍ନ ସଂଗଠନର ସଦସ୍ୟମାନେ ଯୋଗ ଦେଇଥିଲେ। ଦିଲୀପ କୁମାର ଦାସ, ଭାରତୀୟ ମଜଦୁର ସଂଘ ଓଡ଼ିଶା ପ୍ରଦେଶ ଅଧ୍ୟକ୍ଷ। ଆଜି ସଂଗଠିତ କ୍ଷେତ୍ରରେ କାମ କରୁଥିବା ମଜଦୁରମାନଙ୍କର ସମସ୍ୟା ଉପରେ ମୁଖ୍ୟତଃ ଆଲୋଚନା ହେବ। ଆଗାମୀ ଦିନରେ ସେମାନଙ୍କ ଉପରେ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଅଛି ଡିସ୍ଇନଭେଷ୍ଟମେଣ୍ଟ ପଲିସି ପବ୍ଲିକ ସେକ୍ଟରରେ ଏବଂ ଲେବର ଲ ଆମେଣ୍ଡମେଣ୍ଟ, ଯେଉଁ ଚାରି ଭାଗରେ ଲେବର ଲକୁ ଆମେଣ୍ଡମେଣ୍ଟ କରୁଛନ୍ତି, ତା ବିରୁଦ୍ଧରେ ମଧ୍ୟ କର୍ମଚାରୀମାନଙ୍କୁ ସଚେତନ କରାଯିବ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।